ଯେପର୍ଯ୍ୟନ୍ତ ଓଡ଼ିଶାର ନାରୀ ମହିଳାମାନେ ସୁରକ୍ଷିତ ନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ମହିଳାଙ୍କ ସପକ୍ଷରେ, ମହିଳାଙ୍କ ପାଇଁ, ମହିଳା ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବିଜୁ ଜନତା ଦଳ ତାର ଆନ୍ଦୋଳନ ବିରୋଧୀ ଦଳ ହିସାବରେ କରିବ। ବିଧାନସଭା ପର୍ଯ୍ୟନ୍ତ ଇସ୍ୟୁ ଚାଲିବ? ବିଧାନସଭା ଦରକାର ପଡ଼ିଲେ ଚାଲିବ। ସରକାରକୁ, ସରକାର ଯେ ପର୍ଯ୍ୟନ୍ତ ମହିଳାମାନଙ୍କୁ ସୁରକ୍ଷିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ସେ ତ ଆପଣଙ୍କ ଉପରେ ପାଲଟା ଦୋଷ ଦଉଛନ୍ତି ଯେ ଆପଣ 24 ବର୍ଷରେ କିଛି ବିପର୍ଯ୍ୟସ୍ତ ଆପଣ ଇକୋ ସିଷ୍ଟମ ଡେଭଲପ କରିନାହାନ୍ତି, ଏକଥା ସେମାନେ ଉଠାଉଛନ୍ତି। ଆପଣଙ୍କ ବେଳରେ ମଧ୍ୟ ଇତିଶ୍ରୀ ବେବିନା ଭଳି ଘଟଣା ଘଟିଛି, ଆପଣ କିଛି କରିନାହାନ୍ତି ସେତେବେଳେ। ଇତିଶ୍ରୀ ବେବିନା ଘଟଣା, ସେ ଯୋଉ କଥା କହୁଛନ୍ତି, ବିରୋଧୀ ଦଳ, ସେମାନେ ତ ସରକାର ଦଳରେ ଅଛନ୍ତି, ତାଙ୍କ ଦୋଷଟା ଦେଖାଯାଏନି। ତାଙ୍କୁ ସବୁବେଳେ 24 ବର୍ଷ 24 ବର୍ଷ କରିକିରି ହେଇଗଲା 13 ମାସ। ବାସ୍ତବ ସ୍ଥିତି ହେଉଛି ଏହା। କିନ୍ତୁ ସୌମ୍ୟଶ୍ରୀ ଭଳି ଘଟଣା ପୂର୍ବ ସରକାର କେବେ ଘଟିନି, ଯେ କି ସୌମ୍ୟଶ୍ରୀ ଭଳି ଜଣେ ଭଉଣୀ ଯେ ସେ ଆତ୍ମହତ୍ୟା କରିବାର ଯଥେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି, ତାଙ୍କ କଥା ବିଚାର ହେଇନି, ସେ ଆତ୍ମହୂତି ଦେଇଛନ୍ତି। ଏମିତିଆ ନଜିର ନାହିଁ। ତା ଛଡ଼ା ଆନ୍ତର୍ଜାତିକ ସ୍ତରରେ ଆମେରିକା ଦେଇଥିବା ମନ୍ତବ୍ୟ ଯେ ଓଡ଼ିଶା ପ୍ରଦେଶରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଓଡ଼ିଶା ପ୍ରଦେଶକୁ ଯୋଉ ମହିଳାମାନେ ଯାଉଛନ୍ତି ସେମାନେ ପୁରୁଷ ବନ୍ଧୁ ସାଙ୍ଗରେ ନେଇକରି ଯାଆନ୍ତୁ, ଇଏ ଉପଦେଶ। ଏମିତିଆ ଅବସ୍ଥା କେବେ ହେଇନଥିଲା, ଆଜି ଯାହା ଏ ସରକାର ସମୟରେ ହଉଛି। ତେଣୁ ସେମାନେ କ'ଣ କହିବେ? ସେମାନେ ଲୋକ ଛକ ବଜାର ପାନ ଦୋକାନ ଚା ଦୋକାନରେ ଆଲୋଚନା କ'ଣ କରୁଛନ୍ତି ତାକୁ ଦେଖୁନାହାନ୍ତି। କହିଲେ 24 ବର୍ଷ 24 ବର୍ଷ। ବିରୋଧୀ ଆନ୍ଦୋଳନ ଯୋଗୁଁ ଆତ୍ମସମୀକ୍ଷା କରିବା ଦରକାର। ବିଜୁ ଜନତା ଦଳ ଆତ୍ମସମୀକ୍ଷା ଏ ଘଟଣାରେ କିଛି କରିବାର ଆବଶ୍ୟକତା ନାହିଁ, କାରଣ ବିଜୁ ଜନତା ଦଳର ସେତେବେଳେ ସେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସେ ଗୋଟିଏ ସ୍ଲୋଗାନ ଥିଲା, ମାକୁ ସମ୍ମାନ ଗାଁକୁ କାମ, ଜନତା ଦଳର ଅନ୍ୟ ନାମ। ଏବଂ ତାକୁ ପ୍ରକୃତରେ ରୂପାନ୍ତରିତ କଲେ ନବୀନ ବାବୁ। ନବୀନ ବାବୁ ସେ କ୍ଷମତାକୁ ଆସିଲା ପରେ ନାରୀ ଶକ୍ତିର ସଶକ୍ତିକରଣ କରିଛନ୍ତି, ମହିଳାମାନଙ୍କୁ ଆଗକୁ ନେଇଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥାରେ 50 ଭାଗ ସଂରକ୍ଷଣ ଦେଇଛନ୍ତି ଏବଂ ମହିଳାମାନଙ୍କୁ ସମ୍ମାନ ବୃଦ୍ଧି କରିଛନ୍ତି। ଯେଉଁ ମହିଳାମାନେ ପୂର୍ବରୁ ଚୁଲି ମୁଣ୍ଡରେ ଥିଲେ, ସେମାନେ ପରିବାର ଚଳାଇବା ପାଇଁ ସକ୍ଷମ ହେଲେ, ପରିବାର ନିଷ୍ପତ୍ତିରେ ମୁଖ୍ୟ ଭୂମିକା ଗ୍ରହଣ କଲେ। ଇଏ ହେଉଛି ନବୀନ ବାବୁଙ୍କ ପାଇଁ। ଭାଇନା, କାଲିଠୁ ଆଉ ଗୋଟିଏ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଯେ ପାଣ୍ଡିଆନ ସାର୍ ପୁଣି ଆକ୍ଟିଭ ହେଲେଣି। ଯେଉଁ ଦେଖା କରିବାକୁ ଯାଇଥିଲେ ସବୁ ଯେଉଁମାନେ ଆହତ ହେଇଥିଲେ ଆପୋଲୋ ହସ୍ପିଟାଲ ଉଭୟ ଯାଇଥିଲେ। ଯାଇଥିଲେ, ତାକୁ ନେଇ ଚର୍ଚ୍ଚା ହେଲାଣି ଯେ ପାଣ୍ଡିଆନ ସାର୍ ପୁଣି ଆକ୍ଟିଭ ଅଛନ୍ତି। ସ୍ୱାମୀ ସ୍ତ୍ରୀ ସବୁ କାମ ସେ ବିଜେଡି ଚଳେଇବେ। ଅସୁବିଧା କ'ଣ ଅଛି ଏଥିରେ? ଏଥିରେ ଅସୁବିଧା କ'ଣ ଅଛି? ଏଥିରେ ତ କିଛି ଅସୁବିଧା ନାହିଁ। ପାଣ୍ଡିଆନ ବାବୁ ତ ବର୍ତ୍ତମାନ ସରକାରୀ ଚାକିରିରେ ନାହାନ୍ତି, କି ସୁଜାତା ମ୍ୟାଡାମ ମଧ୍ୟ ସରକାରୀ ଚାକିରିରେ ନାହାନ୍ତି। ତେଣୁ ସିଏ ଯଦି କାହାର ବ୍ୟକ୍ତିଗତ କିଏ ଡାକ୍ତରଖାନାରେ ପଡ଼ିଛି, କାହାର ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ କାହାକୁ ଦେଖା କରିବାକୁ ଗଲେ ସେଥିରେ ଅସୁବିଧା କ'ଣ ହେଲା? ଓଡ଼ିଶା ସରକାରଟାକୁ ତ ପୁଣି ଦିଲ୍ଲୀରୁ ନିୟନ୍ତ୍ରଣ କରାଯାଉଛି ନା ନାହିଁ? ନା ଓଡ଼ିଶା ସରକାର ନିଜେ ଚାଲୁଛି? ଯଦି ଓଡ଼ିଶା ସରକାରକୁ ଦିଲ୍ଲୀରୁ ଅଣ ଓଡ଼ିଆ ମାନେ ନିୟନ୍ତ୍ରଣ କରିପାରୁଛନ୍ତି, ତେଣୁ ଏଠି ଜଣେ ଦକ୍ଷ ଅଫିସର ଯଦି ବିଜୁ ଜନତା ଦଳ ସହିତ କାମ କଲେ ଅସୁବିଧା କ'ଣ ହେଉଛି ଆପଣମାନଙ୍କର? ଯେ ସୁଜାତା କାର୍ତ୍ତିକ ଉତ୍ତରାଧିକାରୀ ହେଇପାରନ୍ତି, ଗୋଟେ ଚର୍ଚ୍ଚା ହେଉଛି। ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। ତେଣୁ ଏଥିରେ କାହାର କିଛି ମତାମତ ନାହିଁ। ତେଣୁ ଓଡ଼ିଶାବାସୀ ନିର୍ଣ୍ଣୟ କରିବେ ନବୀନ ବାବୁଙ୍କ ଉତ୍ତରାଧିକାରୀ କିଏ, ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଅସନ୍ତୋଷ ବଢିବନି ଦଳ ଭିତରେ? ଭାଇ, ଅସନ୍ତୋଷ ସନ୍ତୋଷ କିଛି କଥା ନାହିଁ। କଥାଟା ହେଉଛି ଏଠି ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେଠି ଅସନ୍ତୋଷ ସନ୍ତୋଷର କଥା ନାହିଁ। କଥା ହେଉଛି ଏଠି ନବୀନ ବାବୁଙ୍କର କଥା। ତେଣୁ ନବୀନ ବାବୁଙ୍କ ଶାସନ ଆଉ ବର୍ତ୍ତମାନ ଶାସନ, ଆକୁ ଆପଣ ତୁଳନାତ୍ମକ କଥା ହେଉଛି ପ୍ରତିପାଦିତ କରିବା ହେଉଛି କଥା। ତେଣୁ ସେଇଟା କିଛି ବଡ଼ କଥା ନୁହଁ। Okay, thank you.